ମୋଦିଙ୍କ ଗ୍ୟାରେଣ୍ଟି ନବରଙ୍ଗପୁରରେ ପହଞ୍ଚି ପାରିଛି କି? ନବୀନ ପଟ୍ଟନାୟକ ଭାଗ୍ୟବାନ, ଓଡ଼ିଆଙ୍କର ଦୁର୍ଭାଗ୍ୟ। ଏତେ ଅନୁଦାନ ମିଳିଲା, ବିକାଶ କାହିଁ? ମିଷ୍ଟର ପାଣ୍ଡିଆନ, ୟାଙ୍କୁ ଏମଏଲଏ ହାରିବା କି ଜିତିବା ବିଜେଡ଼ିର ସେଠି ବେଶୀ ଚିନ୍ତା। ମିଷ୍ଟର କୁଟେ ଓଏସ୍ଡି ଆଇପିଏସ୍, ପାଣ୍ଡିଆନଙ୍କୁ ଭେଟ କରିବା ପାଇଁ ତାଙ୍କୁ ବାହାରେ ଠିଆ କରାଇ ଦିଆଗଲା। ବିକାଶର ମଜା ନବରଙ୍ଗପୁରବାସୀ ପାଇପାରିଛନ୍ତି କି? କେନ୍ଦ୍ର ସରକାର ଯୋଜନା କରୁଛନ୍ତି, ଲେଭେଲ ଚେଞ୍ଜ କରିଦେଉଛନ୍ତି। ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର, ମାତୃତ୍ୱ ବନ୍ଦନା, ମମତା ଯୋଜନା, ଜଲ ଜୀବନ ମିଶନ, ବସୁଧା। ନବରଙ୍ଗପୁରବାସୀ ବିକାଶର ମଜା ଚାଖି ନାହାନ୍ତି। ହୀରାକୁଦ ପରେ କେତେଟା ଡ୍ୟାମ୍, କେତେଟା ବ୍ୟାରେଜ୍ କରିଛ? ଦିବ୍ୟାଙ୍ଗ ମାନେ ବି ଆଜି ଯାଏ ପେନ୍ସନ୍ ପାଉନାହିଁ। ଓଡ଼ିଶାବାସୀ ମୁଁ ଧନ୍ୟବାଦ ଦେବି, ଅନ୍ତତଃ ଏଥର ମନସ୍ଥ କରିଛନ୍ତି ଯେ ସରକାର ବଦଳିବା ଦରକାର। ଦେଖନ୍ତୁ ନେତାଙ୍କ ସହ ଦିନଟିଏ। ବିଜେପି ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝି, ମେ 8 ବୁଧବାର ରାତି 8:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।